ହଁ କରିବେ ନବୀନ ବାବୁଙ୍କୁ ପର୍ସନାଲିଟି ମୁଁ ପୁରା କହିଲି ରାଜ୍ୟର ଯେଉଁ ବିକାଶ ହେଇଛି ପାଣ୍ଡିଆନ ଜରିଆରେ ନବୀନ ପଟ୍ଟନାୟକ ଜରିଆରେ ସରକାରୀ କର୍ମଚାରୀଙ୍କ ସହଯୋଗରେ ନବୀନ ପଟ୍ଟନାୟକ ଫେୟାର ଷଷ୍ଠ ଥର ପାଇଁ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନେବେ। ମୁଁ କହୁନି, ଓଡ଼ିଶାର ଭୋଟର ମାନେ କହୁଛନ୍ତି ଯେ ଆମେ ସବୁ ଚିହ୍ନକୁ ଆଡ଼େଇ ଦେଇ ଏଥର ବିଜେଡ଼ିକି ଭୋଟ ଦେଇ ସରକାର କରାଇବୁ, କାରଣ ଆମ ଗାଁ ଗଣ୍ଡା ରାସ୍ତା ସ୍କୁଲ କଲେଜ ମେଡ଼ିକାଲ କଲେଜ ଯେଉଁ ଯୋଜନା ସବୁ ଦିଆଯାଇଛି, ଭତ୍ତା ବଢ଼ିଛି, ନାନାଦି ପ୍ରକାର ଆମର କାଳିଆ ଯୋଜନାରେ ପଇସା ଦିଆହେଇଛି, ପିଠା ଯୋଜନା ଦିଆହେଇଛି, ଇରିଗେସନ୍ ଯୋଜନା ଦିଆହେଇଛି, କୁକୁଡ଼ା ଯେଉଁ ମହିଳାମାନଙ୍କୁ ସହାୟତା ଦିଆହେଇଛି ମାଛ ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ, ଫୁଲ ଚାଷ କରିବା ପାଇଁ, ପନିପରିବା ଚାଷ କରିବା ପାଇଁ, ଧାନ କମ୍ କରିବା ପାଇଁ ଯେଉଁ ସାହାଯ୍ୟ ସବୁ ଦିଆଯାଇଛି, ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, ଇରିଗେସନ୍ ମାଇନ ଇରିଗେସନ୍ କେନାଲ ଡ୍ରିଙ୍କିଂ ୱାଟର ରାସ୍ତାଘାଟ ଇଏ ସ୍କୁଲ ଘର କଲେଜ ଘର କଟକ ମେଡ଼ିକାଲ କଲେଜ କଟକ ମେଡ଼ିକାଲର କେତେ ବାଟକୁ ନେଇଗଲେଣି, କେଉଁଠି ପହଞ୍ଚିଲାଣି, ଏଇସବୁ କାର୍ଯ୍ୟ ଡେଭଲପମେଣ୍ଟ କାମ ପାଇଁ ମାଇଣ୍ଡ ମେଲ ଲୋକ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ 25 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆସନ୍ତା 9 ତାରିଖରେ ଗଣତି ସରିଥିବ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନେବେ। ମୁଁ ସେଇଟା କେମିତି ଏଗୁଡ଼ାକ ସବୁ ଗୁରୁତ୍ୱରେ ରୁହେ, ଯିଏ କହିବ ଜେଲ ଯିବ, ଯିଏ ଭୋଟ ମାରିକିରି ଦେଖେଇକି ଦେବ ଜେଲ ଯିବ, ଯିଏ କହିବ ଜେଲ ଯିବ। ମୁଁ ଗୋଟେ ସିନିୟର ଲୋକଟେ, ୱାର୍କରଟେ, 60 ବର୍ଷର ୱାର୍କର, ମୁଁ କେଉଁଠି ଗୋଟେ କହିଦେବି ଗଣତନ୍ତ୍ର ହତ୍ୟା କଲା ଭଳିଆ, ସେ ସବୁ କହିହେବନି। ନା, ସେମାନେ ଦେବା ଉଚିତ, ସେମାନେ ଦେଶ ଦୋଳି ସାଥିରେ ଯିବେ, ଦେଶକୁ ଭଲ ପାଇବନି। ଭୋଟଟା ଗୋଟେ ଦେଶଭକ୍ତ, ଭୋଟ ଦେଲେ ପ୍ରତିନିଧି ତୁମର ଇଲେକ୍ଟ ହେବେ ଏମ୍ପି ଏମ୍ଏଲ୍ଏ, ସେ ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହଁ। ଭାରତର ଯେକୌଣସି ନାଗରିକ ଭୋଟର ଲିଷ୍ଟରେ ନାଁ ଅଛି, ତାଙ୍କର ହକ୍ ଭୋଟ ଦେବା, ଅନ୍ୟାୟ କରନ୍ତୁନି, ଗଣତନ୍ତ୍ର ହତ୍ୟା କରନ୍ତୁନି, କଷ୍ଟ ହଉ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବା ପାଇଁ ଭାରତର ନାଗରିକ ଭାଇ ଭଉଣୀଙ୍କୁ, ଓଡ଼ିଶାର ନାଗରିକ ଭାଇ ଭଉଣୀଙ୍କୁ ମୁଁ ନିବେଦନ କରୁଛି। ମୁଁ କହିପାରିବିନି, ମୁଁ କେବଳ ଏଇ କଟକ ଏ ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀ 7ଟାରେ ଅଛି, ଏ 7ଟା ଯାକ ଏମ୍ଏଲ୍ଏ ଜିତିବେ, ଏମ୍ପି ଜିତିବେ, ଆଉ 5-7 ଦିନ ଏ ଖରା ଫରା 3-4 ମାସ ହେଲା ସବୁ ଖାଇଗଲୁଣି, ଆଉ 4-5-7 ଦିନ ଏଇନା ମାତିଯିବୁ, ସମସ୍ତେ ଜିତିବେ, 7 ଜଣ ଯାକ ଏମ୍ଏଲ୍ଏ ଏମ୍ପି ଜିତିବେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 9 ତାରିଖ ଶପଥ ନେବେ, ଏଇ ସ୍ୱପ୍ନ ନେଇ ଆମେ କାମରେ ଲାଗି ପଡ଼ିଛୁ। ଏ ରୋଡ଼ କାହାର ଆଉ କାମ ଦେବନି, ଏ ଦଳ ପାଇଁ ସେ ତାଙ୍କର ଗୋଟେ ପବ୍ଲିସିଟି, ନହେଲେ ଗୋଟେ ଦଳ ରହିବ କେମିତି, ପ୍ରଚାର କରିବେ, ରୋଡ଼ ଶୋ କରିବେ, ମିଟିଂ କରିବେ, ଇଟିଂ କରିବେ, କାନ୍ଥରେ ପୋଷ୍ଟର ମାରିବେ, ସବୁ କରିବେ ସବୁ ଦଳ, କିନ୍ତୁ ଫାଇନାଲ ବିଜେଡ଼ି ଓଡ଼ିଶାରେ 9 ତାରିଖ ଦିନ ନବୀନ ପଟ୍ଟନାୟକ କାମ କରିଥିବା ହେତୁ ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇବେ, ନହେଲେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ ଏବଂ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ ବଲଗଡ଼ ଏବଂ ଜୟଦେବ ସଂସଦ ଯେଉଁ ଭୁବନେଶ୍ୱର, ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରେଇବେ, ଆଗକୁ ଜଳ ଜଳ ଦେଖାଯାଉଛି।